ପରମ୍ପରା ଅଛି, ଆମ ରକ୍ତରେ ଅଛି। ତେଣୁ ଚାଷୀ କୂଳକୁ ଆମେ ଉତ୍ସାହିତ କରିବା, ଯେହେତୁ ଆମେ ଚାଷୀ କୂଳରୁ ଆସିଛୁ, ଏ ହେଉଛି ଆମର ପବିତ୍ର ପରମ୍ପରା, ତାକୁ ପାଳନ କରିବା। ଆଜି ଆପଣ ଆଜି ନିଜେ ଯୋଉ ଆପଣ ଦେଖିବେ ଫଳ ଏଠି କଲେ, ବିଭିନ୍ନ ଜାଗାରେ ଆଜି ଚାଷକ ମାନେ ଚାଷୀମାନେ ମଧ୍ୟ ସମସ୍ତେ କରୁଛନ୍ତି। ଆପଣମାନେ ଗୋଟେ କଥା ଦେଖିଥିବେ, ଚାଷ ସାଥିରେ ଅନ୍ତତମୂଳ ସମ୍ପର୍କ ଅଛି, ନହେଲେ କଣ୍ଟି ଧରିପାରିବେନି, କଣ୍ଟି ଧରିପାରିବେନି। ଆପଣ ଦେଖିବେ ଅନେକ ସମୟରେ ନୂଆ ନୂଆ ଚାଷ କଲାବେଳେ ବଳଦ ବା ପୋଡ଼ୁଅଙ୍କର ଗୋଡ଼ରେ ମଧ୍ୟ ପଶିକି ଯଦି ସାର୍ କୃଷି କୃଷକ ପାଇଁ ଗୁଡ଼ିଏ ଯୋଜନା ହେଉଛି, କିନ୍ତୁ ଦେଖାଯାଉଛି ଯୁବପିଢ଼ି କୃଷି ଉପରେ ମୁହଁ ଫେରେ ନେଇଛନ୍ତି। ଶୁଣନ୍ତୁ, ଆଜି ମୁଁ ଆପଣଙ୍କୁ କହି ରଖେ, ଏ କରୋନାର ଦୁଇ ଦିଗ ଅଛି। ଗୋଟେ ଦିଗ ସମାଜର ବହୁତ କ୍ଷତି କରିଛି, ଆଉ ଗୋଟେ ଦିଗ ବହୁତ ଯୁବକ ବର୍ତ୍ତମାନ ଚାଷ କ୍ଷେତ୍ରରେ ମନୋନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ଘରେ ରହିବେ ଏବଂ ଚାଷ କ୍ଷେତ୍ରରେ ମନୋନିବେଶ କରି ଦୁଇ ପଇସା ରୋଜଗାର କରିବେ, ଏ କଥା ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ। ସେମାନଙ୍କ ପାଇଁ ପ୍ରୋତ୍ସାହନ କ'ଣ ଆପଣ ବିଶେଷ ପ୍ରୋତ୍ସାହନ? ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏ ବର୍ଷ ବହୁତ ସବସିଡ଼ି ଯାଇଛି, ଏଇଟା ଗୋଟେ ଉଲ୍ଲେଖନୀୟ କଥା। ଦ୍ୱିତୀୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଯେଉଁ ସେଲ୍ଫ ଫାଇନାନ୍ସ ଥିଲା 10 ଲକ୍ଷ ପର୍ଯ୍ୟନ୍ତ, ତାକୁ ଉଠାଇଦେଲେ, ଅର୍ଥାତ୍ ଯିଏ ଯେତେ ଅଧିକା ମଧ୍ୟ ନିଜେ ଇନଭେଷ୍ଟ କରିବ, ତାପରେ ଯେଉଁ 40% 50% ସବସିଡ଼ି ଅଛି, ଜେନେରାଲ ବର୍ଗଙ୍କୁ 40% ଆଉ ଏସ୍ ଏସ୍ ଟି ମାନଙ୍କୁ 50%, ସେ ସବସିଡ଼ି ମିଳିବ। ତେଣୁ ସବୁଠାରେ ଉତ୍ତର ରଖାଯାଇଛି ଚାଷୀଙ୍କ ଆୟ କମୁଛି। ଆଜି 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 ଗୋଟେ ପବିତ୍ର ଦିବସ ପାଳନ କରୁଛି। ଆପଣ ଦେଖିବେ କରୋନା ସମୟରେ ଆମର ଆଞ୍ଚଳିକ ସ୍ତରରେ କେବେ ବିଭିନ୍ନ ଗାଁରେ ବିଭିନ୍ନ ଜାଗାରେ ଆମ ଚାଷୀ କେବେ ଚାଷ କାମ କରିବାକୁ ଅଟକି ଯାଇଥାନ୍ତି। କରୋନାର କଟକଣାକୁ ମାନିକରି ଆମ ଚାଷୀ ଭାଇ ଚାଷ କାର୍ଯ୍ୟ କରିଛନ୍ତି। ତା ସାଥିରେ ମଧ୍ୟ ବିଭାଗ ସବୁବେଳେ ତତ୍ପରତା ପ୍ରକାଶ କରିଛି, ଏବଂ ଯେହେତୁ କରୋନା କଟକଣା ହଟିଛି, ଆଜି ରାଜ୍ୟସ୍ତରୀୟ ଆମର ଯେଉଁ କୃଷି ଉତ୍ସବ କୃଷକ ଦିବସ ପାଳନ କରାଯାଏ, ଆଜି ଆମେ ପାଳନ କରୁଛୁ। ଆପଣ ଗୋଟେ କଥା, ଚାଷୀମାନଙ୍କୁ ସବୁବେଳେ ପ୍ରୋତ୍ସାହନ କରିବା ଚାହିଁ, ଯେଉଁ ପ୍ରତିଶ୍ରୁତି ଦିଆଯାଏ କେବଳ ନିର୍ବାଚନ ସମୟରେ ତାକୁ କାଳିଆ ଟଙ୍କା ମଧ୍ୟ ଦେଖନ୍ତୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାବେଳେ ପୁଣି ସପ୍ତମ କିସ୍ତି କାଳିଆ ଟଙ୍କା ପ୍ରଦାନ କରିବେ, ତା ସହିତ ଅନେକ କୃଷକ କଲ୍ୟାଣ ଯୋଜନାକୁ ଆଜି ମଧ୍ୟ ଲୋକାର୍ପଣ କରିବେ।